ଆଧାର କାର୍ଡ଼ଟା ମୋ ପାଖକୁ ଆସେନି ନା, ମୁଁ ଯେଉଁଠି ଆଉ ଫଟୋ ଉଠାଏ ଏ ନମ୍ବରଟା ଦିଏ ଆଉ ଆସେନି ହେଲା। ଏଇଟା ବନ ବନ ଯାଇ ବହୁତ ଏ ଆଧାର କାର୍ଡ଼ଟା ଆଣିଦେଲୁ କୋଉଠୁ ଏଇ ଜନସେବା କେନ୍ଦ୍ରରୁ। ଖୋଲିକି? ହଁ, କାହିଁକିନା ମୁଁ ଯେତେବେଳେ ବାରମ୍ବାର ଯେତେବେଳେ 7 ଥର 8 ଥର ବ୍ଲକରେ ତହସିଲଦାରରେ ମାନେ ଆଧାର କାର୍ଡ଼ ଯେତେବେଳେ ହେଲାନି, ମୋର ଆସିଲାନି, ଘରର ସମସ୍ତଙ୍କୁ ଆସିଲା, ମୋର ଆସିଲାନି। କିନ୍ତୁ ମୋର ଆଧାର କାର୍ଡ଼ ହେଇଯାଇଛି ନା ଅଲରେଡ଼ି। ମୁଁ ଏଠି ଉଠଉଛେ ସେଠି ଉଠଉଛେ ସବୁଠି ଡିଫଲ୍ଟର ଦେଖାଉଛି। କାହିଁକି ମୋର ତ ହେଇଯାଇଛି ରେ, ସେମାନେ ପଠେଇ ଦେଇଛନ୍ତି ସିଆଡ଼ୁ ହେଲା। କିନ୍ତୁ ଆଧାର କାର୍ଡ଼ଟା ମୋ ପାଖକୁ ଆସିନଥିଲା ହେଲା, ଆସିନଥିଲା, ସେଟା ଆଉ କୁଆଡ଼େ ଅଲଗା ଜାଗାକୁ ପଳେଇଛି ହେଲା। ତମ ପୋଷ୍ଟାଲକୁ ନ ଆସି ଅଲଗା ଆଡ଼କୁ? ହଁ, ନାଇଁ ଅଲଗା ଆଡ଼େ ପଳେଇଛି। କେମିତି ହେଲା, ଅଲଗା ଆଡ଼େ ପଳେଇଛି, ଯେ ପୋଷ୍ଟାଲକୁ ଆସିଛି କିନ୍ତୁ କାହାକୁ ଦେଇଦେଇଛି, ଭୁଲରେ କୁଆଡ଼େ ହଜେଇ ଦେଇଛି ହେଲା। କିନ୍ତୁ ଦେଇନି, ମୋତେ ଆଉ ଦେଇନି। କିନ୍ତୁ ଯେତେବେଳେ ଆମ ମାଷ୍ଟର ଯେତେବେଳେ ଦେଲା, କହିଲା ତୋର ଆଧାର କାର୍ଡ଼ଟା ତୋର ଏପଟ ସେପଟ କୁଆଡ଼େ ହେଇଯାଇଛି ଆସିନି, ନମ୍ବରଟା କିନ୍ତୁ ଦେଇଥିଲା ହେଲା। ନମ୍ବରଟା ଦେଇଥିଲା, ସେ